ଏଇ ଯେଉଁ ଯୁବଗୋଷ୍ଠୀର ଭାଇ ଭଉଣୀମାନଙ୍କର କଲେଜ ଲେବୁଲର ଭାଇ ଭଉଣୀମାନଙ୍କ ପାଇଁ ସେ ଯେଉଁ ତାଙ୍କର ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି ତାକୁ କେମିତି ବିକଶିତ କରିବା ପାଇଁ ଆଉ ତାଙ୍କର କେମିତି ଉନ୍ନତି ହେବ ଏବଂ ଓଡ଼ିଶାରେ କେମିତି ଆମର ଯୁବକ ଯୁବତୀମାନଙ୍କର କ'ଣ ସମୃଦ୍ଧି ହେବ, ଓଡ଼ିଶାକୁ ଆମେ କିପରି ଆଗକୁ ନେଇପାରିବା ସମୃଦ୍ଧି କରିବାରେ, ସେଇଥିପାଇଁ ଏଇ ଯେଉଁ ପଦକ୍ଷେପଟିକୁ ଗ୍ରହଣ କରିଛନ୍ତି ତାହା ହେଉଛି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏଥିରେ ଆମେ ଆଶା ରଖୁଛୁ ଯେ ଏଇ ଯେଉଁ ଆମର ଯୁବଗୋଷ୍ଠୀ ଅଛନ୍ତି ତାଙ୍କର ନିଶ୍ଚୟ ଉନ୍ନତି ହେବ, ଏଥିପାଇଁ ସେ ଯେଉଁ ପ୍ରୟାସ ରଖିଛନ୍ତି ସେଥିପାଇଁ ତାଙ୍କୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ ଆଉ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛୁ। ଏଠି ମୁଁ ପାର୍ଟିସିପେଟ୍ କରି ବହୁତ ଖୁସି ଅନୁଭବ କଲି। ଯାହା ହଉ ଏଇଠି ମାନେ ଏଇ ବିକାଶ ଅନ୍ୱେଷଣ ପ୍ରତିଭା ଅନ୍ୱେଷଣ ହେଉଛି ସେହାଦ୍ୱାରା ମାନେ ଯେତେ ଗାଁ ଗହଳିରେ ଯେତେ ସ୍କୁଲ ସବୁ ଅଛି ଯାହା ଛାତ୍ରଛାତ୍ରୀମାନଙ୍କରେ ପ୍ରତିଭା ଅଛି ତାହା ବାହାରକୁ ଆସିପାରିବ ଓ ସେମାନେ ବିକାଶର ଦିଗରେ ଉନ୍ନତି ହୋଇପାରିବେ। ଆମ ସମୃଦ୍ଧ ଓଡ଼ିଶା ବି ସେଥିରେ ଗଠନ ହୋଇପାରିବ, ସମୃଦ୍ଧ ଓଡ଼ିଶା ଗଠନ ହେବ, ରାସ୍ତାଘାଟ ସବୁ ସୁବିଧା ସୁଯୋଗ ହୋଇପାରିବ। ପ୍ରତିଭା ଅନ୍ୱେଷଣ ପାଇଁ ବହୁତ ଭଲ ଆଣିଛନ୍ତି। ଆମେ ବକ୍ତୃତାରେ ମୁଁ ଫାଷ୍ଟ ହେଇଥିଲେ ମୁଁ ବହୁତ ଗର୍ବିତ ଅନୁଭବ କରିଛନ୍ତି। ଆମ ପ୍ରତିଭାକୁ ଆମେ ଲୁଚାଇବା କଥା ନାହିଁ, ଆମେ ସମସ୍ତଙ୍କୁ ଦେଖାଇବା କଥା ଆମେ କ'ଣ ପାଇଁ ଆମ କଳାକୁ ଲୁଚାଇବା। ବିକାଶ ପାଣ୍ଡେକୁ ବହୁତ ବହୁତ ଧନ୍ୟବାଦ, ଏହି ତାହା ଗୋଟେ ଭଲ ଭଲ ସୁଯୋଗ ଆଣିଥିବା ପାଇଁ ଛାତ୍ରମାନଙ୍କ ପାଇଁ। ସମସ୍ତେ ଆଗକୁ ବଢ଼ନ୍ତୁ ଓ ସମସ୍ତେ ନିଶ୍ଚିତ ଗୋଟେ ଭଲ କାମ କରି ଆଗକୁ ଦେଶର ନାଁ ରଖନ୍ତୁ। ଆଜ୍ଞା, ବହୁତ ଖୁସି ଲାଗିଲା କି ଫାଷ୍ଟ ତ ଏଇଟା ସେମାନେ ଯେଉଁ କଳାଟା ଆମର ଭିତରେ ଲୁଚି ଯାଉଛି ସେମାନଙ୍କ ଦ୍ୱାରା ଏଇଟା ଗୋଟେ ଆମର ଯାହା ବି ହଉ ଷ୍ଟେଜ୍କୁ ଆସିଲୁ, ନିଜର ପ୍ରତିଭା ଦେଖାଇଲୁ, ବହୁତ ଖୁସି ଲାଗିଲା। ବିକାଶ ଫାଉଣ୍ଡେସନକୁ ମୁଁ ଆଜି ଧନ୍ୟବାଦ ଜ୍ଞାପନ କରୁଛି, ଯାହାଦ୍ୱାରା ଆମର ପ୍ରତିଭା ଅନ୍ୱେଷଣ କାର୍ଯ୍ୟରେ ଆମେ କିଛି ନିଜ ପ୍ରତିଭାକୁ ମାନେ ଦେଖିପାରୁଛୁ, ଯାହାଦ୍ୱାରା ଆମେ କିଛି ଉନ୍ନତ ହେଉଛୁ, ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ ବିକାଶ ଫାଉଣ୍ଡେସନ ଯେଉଁ ଗୋଟେ ଭଲ ପ୍ଲାଟଫର୍ମ ଦେଇଥିଲା ଯେଉଁଠିକି ସବୁ କଲେଜର ଛାତ୍ରଛାତ୍ରୀମାନେ ଆସିଥିଲେ ଅଂଶଗ୍ରହଣ କରିଥିଲେ, ଯେଉଁଦ୍ୱାରା କି ତାହା ହେଇଛି ଲୁକାୟିତ ପ୍ରତିଭା ଆଉ ଲୁକାୟିତ ହେଇକି ରହିଲା ନାହିଁ, ଯେଉଁଦ୍ୱାରା କି ଲୁକାୟିତ ପ୍ରତିଭା ଗୁଡ଼ିକ ଯାହା ହଉ ସମସ୍ତଙ୍କ ଆଖି ଆଗରେ ବା ସମସ୍ତ ନଜରକୁ ସେ ଆସିଯାଇଛି। ଯେହେତୁ ସେମାନେ ପୁଣି ଆଗାମୀ ଦିନରେ ସେ ଦିଲ୍ଲୀ ଯିବେ, ଦିଲ୍ଲୀ ଯାଇ ରାଷ୍ଟ୍ରପତି ଭବନ ଠାରୁ ଆରମ୍ଭ କରି ସେ ବିଭିନ୍ନ ପ୍ରକାର ଜିନିଷ ବୁଲିକି ଆସିବେ, ତ ଏତେ ବଡ଼ କଥା ଆଉ କିଛି ହେଇନାହିଁପାରେ। ଯେହେତୁ ଜଣେ ଗୋଟେ ଛୁଆଟେ ସାମାନ୍ୟ ଦେବଗଡ଼ ଓଡ଼ିଶା ଭିତରେ ଗୋଟେ ଦେବଗଡ଼ ଗୋଟେ ଜିଲ୍ଲା ଅଛି, ଲୋକ ଜାଣିବି ନାହାନ୍ତି, ତ ସେ କିଛି ଆରମ୍ଭ ନା ସେ ଦେବଗଡ଼ରେ ଥାଇକିନା ସେ ଓଡ଼ିଶା କେମିତି ହେବ, କେଉଁପରି ଭାବରେ ସେ ତିଆରି ହେବ, ତାର ଯେତେବେଳେ ସେ ସ୍ୱପ୍ନ ଦେଖିପାରୁଛି, ଯେତେବେଳେ ସେ ଦିଲ୍ଲୀରେ ଯାଇକିନା ଦେଖିବ ଯେ ଦିଲ୍ଲୀ ଯଦି ଏମିତି ଥିଲା ତ ଓଡ଼ିଶା କେମିତି ନ କରାଯାଇପାରେ, ତ ଏହିପରି ସେ ବ୍ୟବସ୍ଥା ଦେଖିଲା ପରେ ବାଧ୍ୟତାମୂଳକ ତା ମନରେ କିଛି ନା କିଛି ଗୋଟେ ଆସିବ ଆଉ ସେ ଓଡ଼ିଶାକୁ ଯେମିତି ହେଲେ ଗୋଟେ ଶୃଙ୍ଖଳିତ ଗୋଟେ ସୁନ୍ଦର ଗଢ଼ି ତୋଳିବା ତା'ର ଚେଷ୍ଟା ରହିବ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।